ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5G ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତର ଶନିବାର ଦ୍ୱିତୀୟ ଦିନ ଥିଲା। ଗ୍ରାଉଣ୍ଡର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5G ସଚିବ ଭିକେ ପାଣ୍ଡିଆନ। ଏହି କ୍ରମରେ ଶନିବାର ସକାଳେ ପାଣ୍ଡିଆନ ବାରିପଦା ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରର ମିଶନ ଶକ୍ତି ମା'ମାନଙ୍କ ଦ୍ୱାରା ପରିଚାଳିତ ଶକ୍ତି କ୍ୟାଫ୍ରେ ପହଞ୍ଚି ଭାବ ବିନିମୟ କରିବା ସହିତ ସକାଳ ଜଳଖିଆ ମଧ୍ୟ କରିଥିଲେ। ତେବେ ଜଳଖିଆରେ ଇଡ୍ଲି ଉପମା ଉତ୍ଥାପା ପାଏସ୍ ଖାଇଥିଲେ ଭିକେ ପାଣ୍ଡିଆନ। ମା'ମାନଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ ଧ୍ୟାନ ଦେଇଛନ୍ତି। ସେହି ଅନୁସାରେ ମା'ମାନେ କଠିନ ପରିଶ୍ରମ କରି ଉତ୍ପାଦନ ସାମଗ୍ରୀର ମାନ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କର କିପରି ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବେ ସେ ନେଇ ଗୁରୁତ୍ୱ ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। ତାଙ୍କର ଯେଉଁ ପସନ୍ଦ ଥିଲା ପସନ୍ଦ ଖାଇବା ଇଟିଲି ସମ୍ବର ଦୋସା ଉତ୍ଥପମ ଚଟଣି, ତ ସେଇ ଜିନିଷ ଆମେ ବନେଇଥିଲୁ। ତ ଖାଇ ବହୁତ ଖୁସି ହୋଇଛନ୍ତି ଯେ ବହୁତ ସୁନ୍ଦର ହୋଇଥିଲା ଖାଇବା, ବହୁତ ଭଲ ଲାଗିଲା ବି। ଆମେ ବି ଦୁଇ ଜଣ ପ୍ରେସିଡେଣ୍ଟ ସେକ୍ରେଟେରୀ ତାଙ୍କ ସହିତ ବସି ଆମକୁ ଡାକିକି ଖୁଆଇଥିଲେ, ବହୁତ ଖୁସି ଲାଗିଥିଲା। ଆମେ ତ ଆଶା ରଖିଛୁ ବହୁତ ଉପରକୁ ଯିବୁ ବୋଲି। ଆମେ କେବଳ କ୍ୟାଫେରେ ଖାଲି ଖାଇବା କରୁନୁ, ଆମେ ବାହାରେ ଅର୍ଡ଼ର ବି ବହୁତ କରୁଛୁ। ଯେମିତିକି ମନ୍ଥଲି ଆମର 4-5 ଲକ୍ଷ ପ୍ରାୟ ଇନକମ୍ ହେଉଛି ଆମ ପାଖରେ। ଏମିତି ବର୍ଷକୁ ଟର୍ଣ୍ଣଓଭର ଆମର 50 ଲକ୍ଷ ହୋଇଯାଏ। ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।